ନମସ୍କାର, ଜୟ ଜଗନ୍ନାଥ। ଯେଉଁ ରାକ୍ଷୀ ପୂର୍ଣ୍ଣିମାକୁ ନେଇକି ଦ୍ୱନ୍ଦ୍ୱ ରହିଛି, ସେହି ବିଷୟରେ କିଛି କହୁଛି। ଅଗଷ୍ଟ ମାସ 27 ତାରିଖ ଗୁରୁବାର, ସେଇଦିନ ହିଁ ରକ୍ଷାବନ୍ଧନ, ବଳଦେବ ପୂଜା, ଉପକର୍ମ ଆଦି ହେବା ଶାସ୍ତ୍ର ସମ୍ମତ କହିଛି। କାରଣ ରକ୍ଷାବନ୍ଧନ ପାଇଁ ମୁଖ୍ୟ କାଳ ହେଉଛି ଅପରାହ୍ନ, ଅର୍ଥାତ୍ 27 ତାରିଖରେ ହିଁ ଅପରାହ୍ନରେ ପୂର୍ଣ୍ଣିମା ତିଥି ବିଦ୍ୟମାନ ଥିବାରୁ ଏହି ଦିନ ହିଁ ରକ୍ଷାବନ୍ଧନ ସିଦ୍ଧ ହେବ। କାରଣ 27 ତାରିଖ ଗୁରୁବାର ଦିନ ଦିବା 9 ଘଣ୍ଟା 7 ମିନିଟ୍ ଠାରୁ ପୂର୍ଣ୍ଣିମା ଭୋଗ ହେଉଅଛି। ତେଣୁ 27 ତାରିଖରେ ହିଁ ରକ୍ଷାବନ୍ଧନ ହେବା ଉଚିତ। ଯେଉଁଦିନ ଯେଉଁଦିନ ମଧ୍ୟାହ୍ନ କାଳରେ ଶ୍ରବଣା ନକ୍ଷତ୍ର ଯୁକ୍ତ ପୂର୍ଣ୍ଣିମା ଥାଏ, ସେହି ଦିନ ହିଁ ବଳଦେବଙ୍କର ପୂଜା କରିବା ଉଚିତ। ଏହା ସ୍ପଷ୍ଟ ଭାବରେ ଲେଖାଯାଇଛି ଆମ ପଣ୍ଡିତ ସର୍ବସ୍ୱ ବହିରେ, ଆପଣମାନେ ମଧ୍ୟ ଦେଖିପାରିବେ। ପଣ୍ଡିତ ସର୍ବସ୍ୱ ବହିର 111 ନମ୍ବର ପେଜରେ ଲେଖାଯାଇଛି, ଶ୍ରାବଣ ପୂର୍ଣ୍ଣିମା ଯେଉଁଦିନ ମଧ୍ୟାହ୍ନକୁ ପାଇଥାଏ, ସେଇଦିନ ବଳଦେବଙ୍କର ଜନ୍ମୋତ୍ସବ ହୁଏ। ଆଉ ଏହାର ମୁଖ୍ୟ କାଳ ହେଉଛି ମଧ୍ୟାହ୍ନ। ଆହୁରି ମଧ୍ୟ ଦିବସର ମଧ୍ୟଭାଗରେ ବାମନ, ଶ୍ରୀରାମ ଏବଂ ବଳରାମ ଜନ୍ମିଥିଲେ, ଏହିପରି ବାକ୍ୟ ଅଛି। ତେଣୁ 27 ତାରିଖ ଦିନ ହିଁ ରକ୍ଷାବନ୍ଧନ ପାଳିବା ଉଚିତ। ରାଧାରମଣ ପାଞ୍ଜିରେ ମଧ୍ୟ ଲେଖାଯାଇଛି ସ୍ପଷ୍ଟ ଭାବରେ, ଅଦ୍ୟ ପୂର୍ଣ୍ଣିମା ବିହିତ ଚନ୍ଦ୍ର ଉପବାସ ପୂଜା ଓ ଅର୍ଘ୍ୟଦାନ, ଅଦ୍ୟ ଗହ୍ମା ପର୍ବ, ପଶୁ ବନ୍ଦାପନା, ଅଦ୍ୟ ଶ୍ରୀ ବଳଦେବଙ୍କର ଜନ୍ମ, ଅତ୍ର ମଧ୍ୟାହ୍ନସ୍ୟ କର୍ମକାଳତ୍ୱଂ ସ୍ଫୁଟ, ଅଦ୍ୟ ରକ୍ଷାବନ୍ଧନ, ତତୋପରାହ୍ନେ ସମୟେ ରକ୍ଷା ପଟଳିକା ଶୁଭା। ରକ୍ଷାବନ୍ଧନ 27 ତାରିଖରେ ହିଁ ପାଳିତ ହେବ। ତ ଆପଣମାନେ 27 ତାରିଖ ଦିନ ସମସ୍ତେ ରାକ୍ଷୀ ବାନ୍ଧି ପାରିବେ। ଅପରାହ୍ନରେ ଦିବା 9 ଘଣ୍ଟିକା 7 ମିନିଟ୍ ଠାରୁ ଆପଣମାନେ ଭଉଣୀ ହାତରେ, ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧି ପାରିବ। ରକ୍ଷାବନ୍ଧନ ମନ୍ତ୍ର: ଜୈନବଦ୍ଧ ବଳିରାଜା ଦାନବେନ୍ଦ୍ର ମହାସୁର, ତେନତ୍ୱାମପି ବଧ୍ନାମି ରକ୍ଷା ମା ଚଳ ମା ଚଳ। ତେଣୁ ଆପଣମାନେ 27 ତାରିଖରେ ହିଁ ରକ୍ଷାବନ୍ଧନ ପାଳିତ କରନ୍ତୁ। ଜୟ ଜଗନ୍ନାଥ।